ନମସ୍କାର ସୁଧୀର ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକରେ। ଆଜି ବାଙ୍କୀର ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ବାରଙ୍ଗ ଗ୍ରସ୍ତ ଥିଲା। COVID-19 କରୋନାର ପରିସ୍ଥିତି ବିଷୟରେ ବାରଙ୍ଗରେ ହୋଇଥିବା 8ଟି ଯାକ କ୍ୱାରେଣ୍ଟାଇନ୍ ସେଣ୍ଟର ସେ ବୁଲିଛନ୍ତି ଏବଂ 2ଟି ମେଡ଼ିକାଲକୁ ମଧ୍ୟ ଗ୍ରସ୍ତ କରିଛନ୍ତି। ସବୁଠି ପଚାରି ବୁଝିଛନ୍ତି କିଭଳି ସ୍ଥିତି ରହିଛି। ସିଧାସଳଖ ଭାବେ ଯୋଡ଼ି ହେବା ଏବଂ ଦେବୀରଞ୍ଜନଙ୍କ ସହିତ ଆଜି ମଧ୍ୟ ବାରଙ୍ଗ ବ୍ଲକ ପ୍ରଶାସନର BDO ଏବଂ ତହସିଲଦାର ମଧ୍ୟ ତାଙ୍କ ସହିତ ସବୁ ଜାଗା ଗ୍ରସ୍ତ କରିଛନ୍ତି ଏବଂ ସ୍ଥିତି ପରଖିଛନ୍ତି। ବର୍ତ୍ତମାନ କ'ଣ କହିବେ, ବିଭିନ୍ନ ଜାଗା ଆପଣ ବୁଲୁଥିଲେ, ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖିଲେ, 2ଟା ମେଡ଼ିକାଲ୍ସ ମଧ୍ୟ ଦେଖିଲେ, ସ୍ଥିତି କ'ଣ ଅଛି ବର୍ତ୍ତମାନ ବାରଙ୍ଗର? ନିଶ୍ଚିନ୍ତ ଭାବେ ପ୍ରଶାସନିକ ସ୍ତରରେ ଧନ୍ୟବାଦ ଦେବାକୁ ଚାହିଁବି ବାରଙ୍ଗ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ, BDO ମହାଶୟଙ୍କୁ, ତହସିଲଦାର ମହାଶୟଙ୍କୁ, ABDO ମହାଶୟଙ୍କୁ। ସେମାନେ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ବାରଙ୍ଗ ବ୍ଲକ ପ୍ରସ୍ତୁତ ଅଛି COVID-19କୁ କିଭଳି ଭାବେ ଆମେ ପରାଜିତ କରିପାରିବା, ମାନବ ସଭ୍ୟତାର କିଭଳି ଭାବେ ବିଜୟ ହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ପଞ୍ଚାୟତ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି ପଞ୍ଚାୟତରେ, ଯେଉଁମାନଙ୍କର ଯେଉଁ ସରପଞ୍ଚମାନେ ଅଛନ୍ତି, ଯେଉଁ କ୍ୱାରେଣ୍ଟାଇନ୍ ହଲ୍ ଗୁଡ଼ାକ କେମିତି ପ୍ରିପେୟାର କରୁଛନ୍ତି, କ'ଣ ହୃଦଗମ କଲେ ଆପଣ? ନିଶ୍ଚିନ୍ତ ଭାବେ 8ଗୋଟି ପଞ୍ଚାୟତରେ ଆମେ ବୁଲିକି ଦେଖୁଥିବା ବେଳେ ଆମେ ଦେଖିଲୁ, ଅନୁଭବ କଲୁ, ସବୁଠାରେ କ୍ୱାରେଣ୍ଟାଇନ୍ ହୋମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ଅଛି। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ମାଆ କନକ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବୁ, ସେ ସମୟ ନ ଉପୁଜୁ ଯେ ଆମକୁ କ୍ୱାରେଣ୍ଟାଇନ୍ ହୋମ୍ ବ୍ୟବହାର କରିବାକୁ ପଡ଼ୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛୁ କିଭଳି ଭାବେ COVID-19 କେମିତି ମାନବ ସମାଜ ଆମେ ତାକୁ ପରାଜିତ କରିବୁ, ପ୍ରତିହତ କରିବୁ, ସେଥିପାଇଁ ଆମେ ବାରଙ୍ଗ ବ୍ଲକ ଏବଂ ରାଜ୍ୟ ସରକାର ସମସ୍ତେ ପ୍ରସ୍ତୁତ। ଯେଉଁମାନେ ପ୍ରସ୍ତୁତି କାମକୁ ଆଜି ଏଇ ଲେବଲ୍ରେ ରଖିଛନ୍ତି, ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ନିଶ୍ଚିନ୍ତ ଭାବେ COVID-19ର ମୁଖ୍ୟ ସୈନିକମାନେ ହେଲେ ଆମ ପୋଲିସ ଅଧିକାରୀ, ମେଡ଼ିକାଲ ଅଧିକାରୀ, ଆମ ପ୍ରଶାସନିକ ଅଧିକାରୀ, ଯେଉଁମାନେ ଦିନ ରାତି ଏକ କରିକି ନିଜ ପରିବାର କଥା, ଆମେ ଯେତେବେଳେ ହୋମ୍ ଆଇସୋଲେସନରେ ରହୁଛୁ, ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଘରେ ଆବଦ୍ଧ ହୋଇ ରହିଥିବା ବେଳେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତ ପ୍ରଶାସନିକ ଅଧିକାରୀ, ତାହା ସହିତ ଆମର ଯେଉଁ ସଫେଇ କାର୍ଯ୍ୟରେ ଲାଗିଛନ୍ତି ଭାଇମାନେ, ଭଉଣୀମାନେ, SSG ଭଉଣୀମାନେ, ଆଶା ଦିଦିମାନେ, ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଏ ସମୟରେ ଯେତେବେଳେ ସମଗ୍ର ବିଶ୍ୱରେ କରୋନା କବଳରେ କବଳିତ ହୋଇଛି ମନୁଷ୍ୟ ମାନବ ସମାଜ, ସେ ସମୟରେ ସେମାନେ ନିଜ କଥା ଚିନ୍ତା ନକରି ସମାଜ କଥା ଚିନ୍ତା କରୁଛନ୍ତି, ନିଜକୁ ପଛରେ ରଖି, ନିଜ ପରିବାରକୁ ପଛରେ ରଖି କିଭଳି ଭାବେ ମାନବ ଜାତି ଆଗରେ ରହିବ, ବଞ୍ଚିକି ରହିପାରିବ, ସେଥିପାଇଁ ସେ ନିଷ୍ଠାପର ଭାବେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ଆପଣଙ୍କ ଯେଉଁ ଜନପ୍ରତିନିଧି ଅଛନ୍ତି, ଯାହା ଉପରେ ବର୍ତ୍ତମାନ ଲୋକମାନେ ପୁରା ଭରସା କରୁଛନ୍ତି, ତାଙ୍କମାନଙ୍କୁ କ'ଣ ପଦେ କହିବେ? କେବଳ ଜନପ୍ରତିନିଧି ନୁହେଁ, ଆମର ଯେଉଁ ସୀମିତ ସମ୍ବଳ ରହିଛି ତାକୁ ବିନିଯୋଗ କରି ଦଳ ମତ ନିର୍ବିଶେଷରେ ସମସ୍ତ ପଲିଟିକାଲ ଆକ୍ଟିଭିଷ୍ଟ ହୁଅନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ, ନିଜ ସମ୍ବଳ ଅନୁସାରେ ସମସ୍ତେ ପାରୁ ପର୍ଯ୍ୟନ୍ତ ନିରାଶ୍ରୟମାନଙ୍କୁ, ଅସହାୟମାନଙ୍କୁ ସାହାଯ୍ୟ କରିବା ସହିତ ଯେଉଁ ଜୀବଜନ୍ତୁ ରାସ୍ତାରେ ବୁଲୁଛନ୍ତି ସେମାନେ କେମିତି ଦାନା ଗଣ୍ଡାଏ ପାଇବେ, ପାଣିଟିଏ ପିଇପାରିବେ, ସେଥିପାଇଁ ସମସ୍ତଙ୍କୁ ମୋର ନିବେଦନ ରହିବ, ସମସ୍ତେ ବ୍ୟବସ୍ଥା କରନ୍ତୁ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ତା ସହିତ ଘରେ ରୁହନ୍ତୁ, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ସାର୍ କ'ଣ କହିବେ, ଆଜି ବାଙ୍କୀ ବିଧାୟକ ଆପଣଙ୍କର ଯେଉଁ 8ଟି ଯାକ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ବୁଲିଛନ୍ତି, ସ୍ଥିତି ପରଖିଛନ୍ତି, ଆପଣ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ, ଆପଣଙ୍କର କେମିତି କ'ଣ ମୋଟାମୋଟି ଭାବେ ପ୍ରତିକ୍ରିୟା କ'ଣ ରହିଛି, କିଭଳି ଭାବରେ କାର୍ଯ୍ୟକ୍ରମ ହେଉଛି ବାରଙ୍ଗ ବ୍ଲକରେ, କିଭଳି ଭାବରେ ବର୍ତ୍ତମାନ କରୋନାକୁ ନେଇକି କେମିତି ପ୍ରସ୍ତୁତ ଅଛି ବ୍ଲକ ପ୍ରଶାସନ? ଆକ୍ଚୁଆଲି ଆମର 16ଟା କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ବନେଇଛୁ, ଯାହା ହଉ ବିଧାୟକ ମହୋଦୟ ଦେଖିକି ଖୁସି ହେଇଛନ୍ତି ଏବଂ ସବୁ ଜିନିଷ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇକି ଆମେ ଅଛୁ, ଯେକୌଣସି ସମୟର ମୁକାବିଲା ଆମେ ନିଶ୍ଚୟ କରିପାରିବୁ ଏବଂ ରଖିଛୁ ଆଶା ବହୁତ କମ୍ ଏଥିରେ ଆଫେକ୍ଟ ହେବେ ବୋଲି ଓଡ଼ିଶାରେ ଏବଂ ଆମ ଅଞ୍ଚଳରେ ଖୁବ୍ କମ୍ ସ୍ଥିତି। ବର୍ତ୍ତମାନ ସାର୍ ଆପଣ ଦେଖିଥିବେ ଆପଣଙ୍କର ଯେଉଁ ସବୁ ଅଞ୍ଚଳ ଅଛି, ଆପଣଙ୍କର ଯେଉଁ ପଞ୍ଚାୟତ ଗୁଡ଼ାକ ଅଛି, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ପଞ୍ଚାୟତର ସରପଞ୍ଚମାନେ ଅଛନ୍ତି, କେମିତି କ'ଣ କୋପରେସନ୍ ଆପଣ ସାଙ୍ଗେ କରୁଛନ୍ତି ଆଉ ତାଙ୍କ କାର୍ଯ୍ୟ କେମିତି କ'ଣ ଚାଲିଛି? ସମସ୍ତେ ବର୍ତ୍ତମାନ ପାଇଁ ଆକ୍ଟିଭ୍ ଅଛନ୍ତି ଏବଂ ସମସ୍ତେ ମୁଁ ତାଙ୍କୁ ତାଙ୍କର ଗୋଟେ ଇନ୍ଷ୍ଟ୍ରକ୍ସନ୍ ଥିଲା ଗଭର୍ଣ୍ଣମେଣ୍ଟର ଯେ କୌଣସି ଡିଷ୍ଟ୍ରିବ୍ୟୁଟ୍ ହଉ, କୌଣସି ଇଣ୍ଡିଜେଣ୍ଟ ଲୋକ ହଉ, ରୋଗୀ ହଉ, ଭିକାରୀଟିଏ ହଉ, ଯେଉଁମାନଙ୍କର ଦାୟିତ୍ୱ ସେମାନେ ନେଉଛନ୍ତି, ଯାହା ହଉ ବହୁତ ଖୁସି ଲାଗୁଛି ଯେ ଆମର ଜନପ୍ରତିନିଧିମାନେ ଏଇ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନିଭାଉଛନ୍ତି। ସେମାନେ ଦେଖିପାରୁଥିଲେ ଆମେ BDO ମହୋଦୟଙ୍କ ସହିତ କଥା ହଉଥିଲୁ, MLଙ୍କ ସହିତ କଥା ହଉଥିଲୁ, ଆମ ସହିତ ଅଛନ୍ତି ସାମାଜିକ କର୍ମୀ ନିରୁ ଭାଇ ଅଛନ୍ତି, ନିରୁ ଭାଇଙ୍କୁ ପଚାରି ବୁଝିବା, ଆପଣ ଆଜି ବର୍ତ୍ତମାନ ସାରା ବାରଙ୍ଗରେ ବୁଲିଛନ୍ତି, ମେଡ଼ିକାଲ ବି ଯାଇଥିଲେ, ଆପଣଙ୍କର ମାନେ କ'ଣ ପ୍ରତିକ୍ରିୟା ରହିବ ଉପରେ? ଆମର ପ୍ରଶାସନିକ ଅଧିକାରୀମାନେ ଯଥେଷ୍ଟ ସଚେତନ ହେଇ ବା କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା କି କିଛି ଅଘଟଣ ଘଟିଲେ ତାକୁ ଆମେ ନିଶ୍ଚିତ ଭାବରେ
ଫେସ୍ କରିପାରିବୁ ବା ସେମାନଙ୍କୁ ସୁରକ୍ଷିତ ରଖିପାରିବୁ ତାର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ରସ୍ତୁତ? ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ଯିବା ବାରଙ୍ଗର ତହସିଲଦାର ମହୋଦୟ ଅଛନ୍ତି, ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍ ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଗୁଡ଼ାକ। ବର୍ତ୍ତମାନ ଆପଣ ଏମ୍ଏଲ୍ଙ୍କ ସହିତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ବାରଙ୍ଗର ସବୁ ପଞ୍ଚାୟତ ଗୁଡ଼ାକ ବୁଲୁଛନ୍ତି, କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା, କିଭଳି କରୋନାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି? ଆମେ ଏବେ ସୁଦ୍ଧା ଯେତେଗୁଡ଼ିଏ ପଞ୍ଚାୟତ ଦେଖୁଛୁ ସବୁ ଜାଗାରେ ଆମେ ଟେମ୍ପୋରାରି ମେଡ଼ିକାଲ କ୍ୟାମ୍ପ ବି କରିଛୁ, ତା ସହିତ ଜନସଚେତନତା ବି କରୁଛୁ, ବିଭିନ୍ନ ଜାଗାରେ ମାସ୍କ ଦେଉଛୁ, ବିଭିନ୍ନ ଲୋକଙ୍କୁ ସଚେତନ କରୁଛୁ କେମିତି ଘରେ ସେମାନେ ସୁରକ୍ଷିତ ଭାବେ ରହିବେ। ଆଉ ଏ ପ୍ରକ୍ରିୟାଟା ପୁରା ଚାଲୁ ରହିବ ଯେତେବେଳେ ପର୍ଯ୍ୟନ୍ତ ଆମର ସବୁ ଯାହା ଅଛି ଅଭିଯାନ ଅଛି ସେ ସକ୍ସେସ୍ ହେବ। ଯଦି ସାର୍ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯଦି ତାଙ୍କେ ଠିକ୍ ଭାବରେ ଯଦି କେଉଁଠି ବି ତାଙ୍କୁ କମ୍ପ୍ଲେନ୍ ଆସୁଛି, କିଭଳି ଭାବରେ ସେ ପ୍ରଶାସନ ପାଖରେ ପହଞ୍ଚିବେ ଅଭିଯୋଗ କରିବେ? ଆମ ପାଖରେ ବିଗତ ଦିନରେ ଗୋଟେ ଅଭିଯୋଗ ଆସିଛି, ଯେଉଁମାନେ କି ଭୁବନେଶ୍ୱର ଅଞ୍ଚଳ ଯେଉଁଠି ଆଫେକ୍ଟେଡ୍ ଏରିଆରୁ ଆସିଛନ୍ତି, ଆମେ ତୁରନ୍ତ ସେ ଜାଗାକୁ ଆମର ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପଠାଉଛୁ। ଦରକାର ପଡ଼ିଲେ ବି ଆମେ ନିଜେ ବି ଯାଉଛୁ ସେ ଜାଗାରେ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରୁଛୁ, ଆଉ ଦରକାର ପଡ଼ିଲେ ତାଙ୍କୁ ଆମେ ମେଡ଼ିକାଲ ଟେଷ୍ଟ କରିବା ପାଇଁ ପଠାଉଛୁ। ଆପଣ ଦେଖିପାରୁଥିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ବାଙ୍କୀ ବିଧାୟକଙ୍କ ସହିତ ବ୍ଲକ ଭିଡ଼ିଓ ଏବଂ ବ୍ଲକ ତହସିଲଦାର ଥିଲେ, ସ୍ଥିତିର ଉପରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି, କିଭଳି ଭାବରେ ବାରଙ୍ଗକୁ ଜିରୋ କୋଭିଡ଼-19 ବ୍ଲକରେ ପରିଣତ କରାଯାଇପାରିବ ସେଥିପାଇଁ ପ୍ରଚେଷ୍ଟା ଏବଂ ଚେଷ୍ଟା ଜାରି ରହିଛି। ବାଙ୍କୀ ବାରଙ୍ଗ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ଆଦିତ୍ୟ ପାଟିଲଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ। ଆପକି ସେହତ କା ଖ୍ୟାଲ ରଖନେ କେ ଲିଏ ହମ ଲାଏ ହୈ ହୋମ ଫିଲ୍ସ ପ୍ୟୋର ସ୍ପାଇସେସ, ହର ଦାନେ ମେ ସ୍ୱାଦ ଔର ଶୁଦ୍ଧତା କା ଏହସାସ।